ମାନସିକ ଏବଂ ଶାରୀରିକ ମୋହ ଦୂର କରିପାରେ, ସେଇ ପରମେଶ୍ୱର ଶ୍ରୀହରିଙ୍କୁ ମୋର ଶତ ଶତ ପ୍ରଣାମ। ଈଶ୍ୱର ହେଲେ ଏ ସାରା ବିଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ମଧ୍ୟ। ତାଙ୍କରି ଉପସ୍ଥିତିରେ ସକଳ ଜୀବ ନିଜ ନିଜର ଦେହ, ମନ, ଭାବ ଏବଂ ଇନ୍ଦ୍ରିୟ ଗୁଡ଼ିକୁ କାର୍ଯ୍ୟଶୀଳ କରିପାରିଥାନ୍ତି ଏବଂ ତାଙ୍କରି ପ୍ରେରଣାରେ ନିଜ ହୃଦୟର ସଂସ୍କାରକୁ ବାହ୍ୟ ଜଗତରେ ପରିବ୍ୟକ୍ତ କରି ନିଜର କ୍ରିୟା, ଭାବ ଏବଂ ବିଚାରକୁ ରୂପ ନେଇ ଗ୍ରହଣ କରିଥାନ୍ତି। ସେହି ଈଶ୍ୱର ହେଲେ ସର୍ବବ୍ୟାପକ ଏବଂ ସବୁର କାରଣ। ସେ ହେଲେ ସଚ୍ଚିଦାନନ୍ଦ ସ୍ୱରୂପ। ତାଙ୍କ ପାଦରେ ଯିଏ ନିଜକୁ ପୂର୍ଣ୍ଣ ସମର୍ପଣ କରିପାରେ, ତାହେଲେ ସେ ଆନନ୍ଦାତ୍ମାକୁ ଲାଭ କରିବା ପାଇଁ ସମର୍ଥ ହେଇପାରେ। ନିଜର ସମସ୍ତ ବୌଦ୍ଧିକ କଳ୍ପନା ଏବଂ ଶାରୀରିକ ଭାବନାକୁ ସୀମିତ ରଖିପାରେ ଏବଂ ନିଜର ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରେ। ଆଧ୍ୟାତ୍ମିକ ମାର୍ଗରେ ଗଲାବେଳେ ଆମ ସାମ୍ନାରେ ବହୁତ ଚିନ୍ତା ଏବଂ ପ୍ରଶ୍ନବାଚୀ ଆସିକି ଉପସ୍ଥିତ ହୁଏ। ଆମେ ଯଦି ସେଇ ସବୁ ଚିନ୍ତାକୁ ବିଶ୍ଳେଷଣ କରିବାନି, ତାକୁ ଦୂର କରିବା ପାଇଁ ଚେଷ୍ଟା ବି କରିବାନି, ଆଉ ସେଇ ସବୁ ପ୍ରଶ୍ନବାଚୀ ଗୁଡ଼ିକର ଉତ୍ତର ଖୋଜିବାକୁ ବି ଚେଷ୍ଟା କରିବାନି, ତାହେଲେ ଆମେ କେବେ ବି ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିପାରିବାନି। କାହିଁକି ନା ଏ ସଂସାର ହେଲା ସମସ୍ୟା ବହୁଳ ସଂସାର। ଏହି ସଂସାରରେ ଆମେ ଯେତେବେଳେ ଯାଉ, ଏମିତି ଚାଲୁ ଚାଲୁ ବହୁତ ପଥ ଅତିକ୍ରମ କରି ଯାଉ। ତା ଭିତରେ ବହୁତ କିଛି ସମସ୍ୟା ଆସିକି ଆମ ସାମ୍ନାରେ ଉପସ୍ଥିତ ହେଇଥାଏ। ଆଉ ସେଇ ସବୁ ସମସ୍ୟା ଯେମିତି ଭଲ ମନ୍ଦ, ଜନ୍ମ ମୃତ୍ୟୁ, ସୁଖ ଦୁଃଖ ଇତ୍ୟାଦି ଇତ୍ୟାଦି। ଆଉ ସେଇ ସବୁ ସମସ୍ୟାକୁ ଆମକୁ ତ ଅତିକ୍ରମ ନିଶ୍ଚୟ କରିବାକୁ ପଡ଼ିବ। ଆଉ ସେସବୁକୁ ଅତିକ୍ରମ କରିବାକୁ ଆମକୁ ଅଧିକ ମନରେ ସ୍ଥିରତା, ଶାନ୍ତି ଏବଂ ଏକାଗ୍ରତା ଆଣିବାକୁ ହିଁ ପଡ଼ିବ। ଯାହାର ମନ ଯେତେ ସ୍ଥିର, ଶାନ୍ତ, ଏକାଗ୍ର, ତାର ଦୁଃଖ ସେତେ କମ୍। ତାର କାରଣ ବାହ୍ୟ ଜଗତରେ ପ୍ରବୃତ୍ତ ହେଲା ବେଳେ ମନର ବୃଦ୍ଧିରେ ସାଂସାରିକ ଦ୍ୱନ୍ଦ୍ୱ ଗୁଡ଼ିକ ଯେମିତି ଏ ଭଲ ମନ୍ଦ, ଜନ୍ମ ମୃତ୍ୟୁ, ସୁଖ ଦୁଃଖ ଇତ୍ୟାଦିରୁ ସୃଷ୍ଟି ହେଉଥିବା ସମସ୍ୟା ଗୁଡ଼ିକ ପ୍ରବେଶ କରିଥାଏ ଏବଂ ତାହା ଆମ ହୃଦୟରେ ବା ଚିତ୍ତରେ ବିକ୍ଷେପ ସୃଷ୍ଟି କରେ। ସେଥିପାଇଁ ଆମକୁ ଏସବୁ ସାଂସାରିକ ସମସ୍ୟାକୁ ଖୁବ୍ ଧୈର୍ଯ୍ୟର ସହ ଅତିକ୍ରମ କରିବାକୁ ପଡ଼ିବ ଏବଂ ତାକୁ ଆମକୁ ମୁକ୍ତି ମାର୍ଗରେ ଅଗ୍ରସର ବି ହେବାକୁ ପଡ଼ିବ। କାରଣ ଆମ ଜୀବନର ଲକ୍ଷ୍ୟ ହେଲା ମୁକ୍ତି ପ୍ରାପ୍ତି। ମନ ସବୁବେଳେ ଏହି ମୁକ୍ତି ଆଉ ବନ୍ଧନ ଭିତରେ ଦୋଦୁଲ୍ୟମାନ ହୋଇ ରହିଥାଏ। ଅଜ୍ଞାନ କହିଲେ ତା କିଛି ନୁହେଁ, ତାହେଲେ ଏଇ ମନ। ମନରେ ଆମର ଏଇ ବିକ୍ଷେପ ଏବଂ ଅଜ୍ଞାନ ଉଭୟ ଜ୍ଞାନ ସତ୍ତାର ଭିନ୍ନ ଭିନ୍ନ ରୂପ। ଯେମିତି ଗୋଟିଏ କୁମ୍ଭାରଟିଏ ମାଟିରୁ ଦୀପଟିଏ, ମାଠିଆଟିଏ, ହାଣ୍ଡିଟିଏ, ଗୋଟେ କଣ୍ଢେଇଟିଏ ଏମିତି ସବୁ ନିର୍ମାଣ କରିଥାଏ, କିନ୍ତୁ ତାର ନାଁ ସବୁ ଅଲଗା ଅଲଗା ଦେଇଥାଏ। ମୂଳ ପଦାର୍ଥ ହେଲା ତାର ମାଟି, କିନ୍ତୁ ତାର ଆକାର ଅଲଗା ଏବଂ ତାର ନାଁ ବି ଅଲଗା। କୃଷକଟିଏ ଯେତେବେଳେ ଯାଏ ତା ଜମିରେ ହଳ କରିବାକୁ, ସେତେବେଳେ ଅନୁକୂଳ ପାଗକୁ ଦେଖିକି ସେ ବାହାରିଥାଏ, ତା ସହିତ ହଳ ଲଙ୍ଗଳ ନେଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବୀଜକୁ ନେଇଥାଏ, ଦରକାର ପଡ଼ିଲେ ସାର ଏବଂ ଦରକାର ପଡ଼ିଲେ କୀଟାଣୁନାଶକ ଔଷଧ ବି ନେଇଥାଏ।
एमती बहुत कष्ट करी जेतेबेले वर्ष शेष रे तार जमी को देखे तार फसल को देखे ता मन कुंडी मोट हो जाए आउ से भाबे ता जमी रे से सुंडा फळेची से बहुत खुशी हो जाए। ठीक सेमती आमर ए शरीर मन भाव एवं इंद्रिय गुड़ी को लेकी विभिन्न कार्य व्यवहार करिथांती। एहा हेला चिंतन और मननर विचार पद्धति। बुद्धि जेतेबेले आमर कौनसी निर्णय पाखरे पहुंची पारे नहीं सेतेबेले आमे कल्पना करबा आरंभ करिदो। एमती कल्पना करू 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 बहुत दूर आगे जाओ किंतु जेतेबेले आमर सद बुद्धि सद ज्ञान प्राप्ति हो जाए सेतेबेले आमे अज्ञान जनित एई सबु मानसिक भ्रांति को स्वतः दूर करि पार। ताहले चिंता कौन? चिंता हला गोटे भाव जार कौनसी स्थायित्व नहीं। चिंता गोटे एमिति भाव ताहा आम सामनारू आमर आजिर समस्त सुख स्वाच्छंद्य को हरण करिनिए। कालीर दुख कालीर भय आशंका को आनी आम सामने उपस्थापना करे। तो भविष्य रे कौन हबो हमको जाना नहीं तथापि आमे आजिर सुख ठारू दूरे भविष्य सेई भय को सब बेले आखि आगे रखी पूरा मनस्ताप रे बसी पड़ू। चिंता हमको अधीर करे विव्रत करे आमर मस्तिष्क को भाराक्रांत करे फल आमे मानसिक हिसाब रे शारीरिक हिसाब रे बहुत दुर्बल हो जाओ। सिथिपाई चिंता चिंता गोटे एमिति क्षतिकारक भाव जहाकू आमे हृदय रे थरे जानिला परे ताकू निहाती त्याग करिबा दरकार। काहेकि ना से चिंता आमर समस्त सुख वर्तमान रो सुख रो हमको वंचित करूची केवल हमको विव्रत करूची। सेथिपाई आमे मन रे भाबिबा जदि एते भाबी भाबी एते चिंता करी करी आमे गोटे विषय रे समाधान करि पाउने तले काहे की चिंता को रखिबा। चिंता हमर की काम को अछि बरं हमर क्षति करूची तेनु आमे हमको एहाकू संपूर्ण रूपे त्याग करिबा निहाती दरकार। मन रे दृढ़ भावना दंभ धरी साहस धरी आमे चिंता करिबा जे काली जहा हबो देखा जिवो जहा किछि मो सामने को आसीबो हम ताको खूब भल भाबरे करबी आउ मु डरिबिनी आउ जहा भी करबी सुंदर भाबरे करबी। एमती पॉजिटिव थिंकिंग जदि मन भितर हमर रहबो ताहले आमे सब कुछ की आम नियंत्रण को आनी परिबा एवं सब कुछ खूब भल भाबरे करि परिबा। कारण आम जीवनर सबुठारु मूल्यवान संपत्ति हैला मनर शांति। जेतेबेले आमर मनर शांति थाए कोनोसी चिंता न थाए आमे सब किछि को खूब भल भाबरे अनुभव करि पारू खुशी को अनुभव करू आउ सब किछि को भल भाबरे निजर नियंत्रण रे रखिया पे चेष्टा करू। किंतु जेतेबेले चिंता आसी जाए हमको सब किछि व्यतिव्यस्त लागे सब जेमती लागे सब किछि प्रतिकूल हो जाउछि आमे चिड़चिड़ा हो जाऊ विरक्ति भाव प्रकाश करू नहले कांदी पको आउ बहुत अधीर हो जाऊ। तेणु चिंता को आमे केबे भी प्रश्रय देबा नहीं चिंता ठारू आमे दूर रे रहिबा। जेमिति गोटे स्थिर आ निर्मल जल रे सूर्यंकर प्रतिफलन खूब सुंदर भाबरे एवं उज्जवल भाबरे प्रतिफलित हुए सेमिति आम मन रूपक जल रे आनंदात्मार प्रतिछवि खूब सुंदर भाबरे प्रतिफलित हेबो। आउ ताहले आमे चिंता को काहे की करी आउ एही चिंता आमर मानसिक उन्नति उपरे संपूर्ण निर्भर करिथाय। आमर चिंता आमे जानिचे जे आमर मानसिक लोक को दुई भाग रे विभक्त करा जाय उच्च मानसिक लोक आउ निम्न मानसिक लोक। उच्च मानसिक लोक रे आमर कारण शरीर रहउची एवं निम्न मानसिक लोक रे आमर
କାମ ଶରୀର, ଭୌତିକ ଶରୀର ଏବଂ ସ୍ୱର୍ଗ ଲୋକ ରହିଛି। ଏହି କାମ ଶରୀର ନିମ୍ନ ମାନସ ଶରୀର ନିମ୍ନ ଉପବିଭାଗର ବସ୍ତୁ ଦ୍ୱାରା ନିର୍ମିତ ହୋଇଥାଏ ଏବଂ ଏହା ସହିତ ଭାବନା ଜଡ଼ିତ ଥାଏ। ଆମର ଯୋଉଠି ଦ୍ୱେଷ, ହିଂସା, ପ୍ରତିଶୋଧ ମୂଳକ ଭାବନା ଏଗୁଡାକ ସବୁ କାମ ବାସନା ସହିତ ଜଡ଼ିତ ଥାଏ। ଏଗୁଡା ସବୁ ଉଚ୍ଚ ଭାବନା। ତ କାରଣ ଶରୀର ଆମର ଉଚ୍ଚ ଶରୀରରେ ରହିଥାଏ ଏବଂ ଏହି ଶରୀରର ରଙ୍ଗ ମଧ୍ୟ ଖୁବ୍ ଉଜ୍ଜଳ ହୋଇଥାଏ ଏବଂ ଏହା ଆକାର କ୍ରମ ବିକାଶ ଦ୍ୱାରା ବୃଦ୍ଧି ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ତେଣୁ ଉପଯୁକ୍ତ ଅଧ୍ୟୟନ, ଉପଯୁକ୍ତ ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି, ବୁଦ୍ଧିର ବିକାଶ ଦ୍ୱାରା ଏହା ପରିପ୍ରକାଶ ପାଇଥାଏ। ସେଥିପାଇଁ ଉନ୍ନତ ପଠନ, ଚିନ୍ତନ, ଧ୍ୟାନ ନିହାତି ଆବଶ୍ୟକ। ଏହା ଦ୍ୱାରା ଆମର ଚିନ୍ତାଟା ଉନ୍ନତ ଚିନ୍ତା ହେଇଥାଏ, ଯୋଉଟା କି ଆମକୁ ଜ୍ଞାନ ପ୍ରଦାନ କରେ। ଆଉ ଯଦି ନିଜ ଚିନ୍ତା ଗୁଡାକ ଆମକୁ ସବୁବେଳେ ଆମର କ୍ଷତି ମସ୍ତିଷ୍କକୁ ଆମର ବହୁତ ବିଭ୍ରାନ୍ତ କରିଥାଏ। ତାହେଲେ ଆମର ଏଇ ଯୋଉ କାରଣ ଶରୀର ଆମର ଶରୀର ହେଲା ଜୀବାତ୍ମାର ଚିରନ୍ତନ ବାସ। ଏହି ଶରୀରରେ ନିମ୍ନତର ଲୋକମାନଙ୍କରେ ଘଟୁଥିବା ସମସ୍ତ ଘଟଣାବଳୀ ସଂଗୃହୀତ ହୋଇ ରହିଥାଏ। এই ନିମ୍ନତର ଲୋକ ଗୁଡିକ ହେଲା ଆମର କାମ ଲୋକ, ନିମ୍ନ ମାନସ ଲୋକ ଏବଂ କାରଣ କାରଣ ହେଲା ଉଚ୍ଚ ମାନସ ଲୋକ। এইগুড়িক ହେଲା ଜଡ଼ ବା ଭୂଲୋକ, ଭୂଭୁ ବା କାମ ଲୋକ, ନିମ୍ନ ମାନସ ଲୋକ, ସ୍ୱର୍ଗ ଲୋକ। ଏହି ସବୁ ନିମ୍ନତର ଲୋକମାନଙ୍କର ସମସ୍ତ ଅନୁଭୂତି ଏବଂ ଅଭିଜ୍ଞତା ତିନୋଟି ଚିରସ୍ଥାୟୀ ପରମାଣୁ ଭିତରେ ରହି କାରଣ ଶରୀର ଭିତରେ ରହିଥାଏ। ଆଉ ପରବର୍ତ୍ତୀ ଜୀବନରେ ଏହି ପରମାଣୁ ମାନଙ୍କର ପୂରଣ ଫଳରେ ଏହା ଏଇ ଯୋଉ ଅନୁଭୂତି ଅଭିଜ୍ଞତା ନୂତନତର ଉନ୍ନତ ଭାବରେ ପରିପ୍ରକାଶ କରିଥାଏ। ପୁଣି ଏଇ ଯୋଉ ପରିପ୍ରକାଶର କାରଣ ଉପାଦାନ ଉକ୍ତ ଶରୀର ଥିବାରୁ ଏହାକୁ କାରଣ ଶରୀର ବୋଲି କହନ୍ତି। କାରଣ ଶରୀର ପ୍ରତ୍ୟେକ ଜନ୍ମରେ ନୂତନତର ଚିନ୍ତା ଓ ଉଦ୍ଭାବ ଯୋଗୁଁ କ୍ରମ ବିକାଶରେ ଅଗ୍ରଗତି କରେ। ଏହା ଅଷ୍ଟ ଏବଂ ଭାବମୟ ଚିନ୍ତା ପ୍ରକାଶ କରେ। ତାହେଲେ ଚିନ୍ତା କଣ? ନିମ୍ନ ମାନସ ଲୋକ ହେଲା ଚିନ୍ତା ଲୋକ ଏବଂ ନିମ୍ନ ମାନସ ହେଲା ଏହାର ଶରୀର। ଆଉ ଯେତେବେଳେ ଏଇ ନିମ୍ନ ମାନସ ଲୋକ ଆଉ ନିମ୍ନ ମାନସ ଶରୀର ପରସ୍ପରକୁ ପ୍ରଭାବିତ କରନ୍ତି, ସେତେବେଳେ ଚିନ୍ତାର ସୃଷ୍ଟି ହେଇଥାଏ। ଏହି ଚିନ୍ତାର ଆକାର ଆଉ ସ୍ୱରୂପ ମନୁଷ୍ୟର ମାନସିକ ଉନ୍ନତି ଉପରେ ନିର୍ଭର ଯେତେବେଳେ ଉଚ୍ଚ ସ୍ତରର ଚିନ୍ତା ମନୁଷ୍ୟ କରିଥାଏ, ସେତେବେଳେ ତାହା ଜ୍ଞାନ ରୂପରେ ପ୍ରକାଶିତ ହୁଏ। ଆଉ ଯେତେବେଳେ ନିଜ ମନ୍ଦ ଚିନ୍ତା କରିଥାଏ, ସେତେବେଳେ ତାହା ମନୁଷ୍ୟକୁ ଅବନତି ଦିଗରେ ଅଗ୍ରଗତି କରେ। ଚିନ୍ତାର ଫଳ କଣ? ଚିନ୍ତାର ଫଳ ଯେତେବେଳେ ଚିନ୍ତା ଗୁଡ଼ିକ ଆମର ନିମ୍ନ ମାନସ ଶରୀରରେ ରହିଥାଏ, ପ୍ରକାଶିତ ହୁଏ, ସେତେବେଳେ ବାରମ୍ବାର ଗୋଟିଏ ପ୍ରକାର ଚିନ୍ତା ସବୁବେଳେ ମନକୁ ଘାରୁଥାଏ। ଆମେ ଗୋଟିଏ ପ୍ରକାର ଚିନ୍ତା କରି କରି ଏମିତି ଅଭ୍ୟସ୍ତରେ ପରିଣତ ହେଇଯାଉଛେ, ଫଳରେ ତାହା ଏମିତି ଅଭ୍ୟସ୍ତ ହେଇ ଦୃଢୀଭୂତ ହେଇଯାଏ ଏବଂ ବଳବତ୍ତର ହେଇ ରହିଥାଏ। ଆଉ ତାହା ଆମ ଶରୀରକୁ ଆଉ ମନକୁ ବହୁତ କ୍ଷତି କରାଏ। ଆଉ ଯେତେବେଳେ ଚିନ୍ତା କାମ ମାନସ ଶରୀରକୁ ଆସେ, ସେତେବେଳେ ମନ ଚିନ୍ତା ସବୁର ଆବିର୍ଭାବ ହୁଏ, ନିଜ କାମନା ଭାବନାର ସୃଷ୍ଟି ହେଇଥାଏ ଏବଂ ତାହା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୁଏ, ଦୃଢୀଭୂତ ଆଉ ବଳବତ୍ତର ହେଇଯାଏ। କିନ୍ତୁ ଉଚ୍ଚ ଧାରଣର ଚିନ୍ତା ସବୁ ଆମ
ଶୈଳୀରେ ପ୍ରକାଶିତ ହୁଏ ଏବଂ ତାହା ମନୁଷ୍ୟର ସଦ୍ଗୁଣ ହିସାବରେ ପରିଗଣିତ ହୁଏ ଏବଂ ତାହା ଚିରସ୍ଥାୟୀ ହୋଇ ରହିଯାଏ। ଚିନ୍ତା ଚିନ୍ତାର ପରିପ୍ରକାଶ, ଚିନ୍ତା ଶକ୍ତିର ପରିଭାଷା ତା ମନୁଷ୍ୟର ସ୍ୱଭାବରୁ ପରିଲିଖିତ ହୋଇଥାଏ। କଟି କଟି ଯାଉଛି, ଟିକେ କଟି କଟି ଯାଉଛି। ଆଉ ଏଇ ଚିନ୍ତା ଶକ୍ତିର ସ୍ଫୁରଣ ଚତୁର୍ଦିଗକୁ ବିଚ୍ଛୁରିତ ହେଇ ତାହା ଭାବମୂର୍ତ୍ତି ଗ୍ରହଣ କରେ। ଏହି ସ୍ଫୁରଣ ତାର ଚତୁର୍ଦିଗକୁ ପ୍ରଭାବିତ କରିଥାଏ। ଚିନ୍ତା ଶକ୍ତିର ସ୍ୱରୂପ ଓ ଆକାର ଅନୁସାରେ ଏହି ସ୍ଫୁରଣର ସ୍ଥାୟିତ୍ୱ ନିର୍ଭର କରେ। ଯେମିତି ଆମେ ଗୋଟେ ପୁଷ୍କରିଣୀ ବା ନଦୀକୁ ଗୋଟେ ଛୋଟ ଟେକା ଫୋପାଡ଼ି ଦବୁ, ସେତେବେଳେ କଣ ହୁଏ ନା ଛୋଟ ଛୋଟ ଢେଉ ଖେଳିଯାଏ ଏବଂ ତା କିଛି ସମୟ ଧରି ରହେ, ଆଉ କିଛି ସମୟ ପରେ ମିଳେଇଯାଏ। ଆଉ ସେଇ ଜାଗାରେ ଯଦି ଆମେ ଗୋଟେ ବଡ ପଥର ପାଣିକୁ ପକେଇବା, ତାହା କଣ ହବ ନା ବଡ ବଡ ଢେଉ ଖେଳିଯିବ ଏବଂ ତାହା ବହୁ ଦୂରକୁ ଯିବ, ଅଧିକ ସମୟ ମଧ୍ୟ ରହିବ। ଠିକ ସେହିପରି ଚିନ୍ତା ଶକ୍ତି କାର୍ଯ୍ୟଶୀଳ ହୁଏ। ଏଇ ଚିନ୍ତା ଶକ୍ତିର ଏମିତିକି ଆଖପାଖ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଆଉ ଆଖପାଖ ଲୋକଙ୍କର ଯଦି ଅନୁରୂପ ଚିନ୍ତା ଥାଏ, ତାହେଲେ ତାହା ଆହୁରି ଦୃଢୀଭୂତ ହେଇଥାଏ ଏବଂ ଅଭ୍ୟାସରେ ପରିଣତ ହେଇଥାଏ। ଏମିତିକି ଚିନ୍ତା ଶକ୍ତି ପାଖରେ ଥିବା ମନ୍ଦ ଚିନ୍ତା ଶକ୍ତିକୁ ମଧ୍ୟ ପ୍ରଭାବିତ କରିଥାଏ। ଫଳରେ ଅନ୍ୟର ମନ ଚିନ୍ତା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ ଏବଂ ତାହା ଚିନ୍ତା ପ୍ରତି ଆକୃଷ୍ଟ ହୋଇଥାଏ। କହନ୍ତି ଚିନ୍ତା ରାଜ୍ୟରେ ଭାବର ଆଦାନ ପ୍ରଦାନ ହେଇଥାଏ। ବାତାବରଣ ପରିସ୍ଥିତିରେ ଏହିପରି ଜଣେ ଲୋକ ଅନ୍ୟ ଜଣେ ଲୋକ ପାଖକୁ ଚିନ୍ତା ମଧ୍ୟ ପଠେଇ ପାରିବ। ସେଇଟାକୁ କହନ୍ତି, ସାଇଣ୍ଟିଫିକାଲି କହନ୍ତି ଟେଲିପାଥି। ଟେଲିପାଥି ହେଲା ଗୋଟେ ମାନସିକ ସ୍ଥିତି, ଗୋଟେ ବାର୍ତ୍ତା। ବେଳେବେଳେ ଆମର ଦୂରରେ ଥିବା ବନ୍ଧୁଙ୍କ କଥା ବହୁତ ମନେ ପଡେ, ତାଙ୍କୁ ଦେଖିବାକୁ ବି ଇଚ୍ଛା ହୁଏ। ଆଉ ଯଦି ସେ କିଛି ଅସୁସ୍ଥତା କିମ୍ବା କିଛି ଅସୁବିଧା ପଡିଥାନ୍ତି, ତାହେଲେ ଆମର ମନ ବି ଅଟୋମେଟିକାଲି ଗଡି ହୁଏ ଏବଂ ଇଚ୍ଛା ହୁଏ ଯେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଏହା ମଧ୍ୟ ଗୋଟେ ଟେଲିପାଥି। କହନ୍ତି ଯେ ଚିନ୍ତା ଶକ୍ତି ଦ୍ୱାରା ଗୋଟେ ମୂର୍ତ୍ତି ନିର୍ମିତ ହେଇଯାଏ। ଏଇଟା ଠିକ। ଚିନ୍ତା ଶକ୍ତିର ବିଷୟବସ୍ତୁ ଓ ତୀବ୍ରତା ଅନୁସାରେ ନିମ୍ନମାନର ଲୋକରେ ଗୋଟିଏ ମୂର୍ତ୍ତି ତିଆରି ହୋଇଥାଏ। ଆକୁ କହନ୍ତି ଚିନ୍ତା ମୂର୍ତ୍ତି। ଆମେ ଜାଣିଛୁ ଯେ ଚିନ୍ତା ଓ କାମନା ପରସ୍ପର ସହିତ ଜଡ଼ିତ। ଠିକ ସେମିତି ଏହି ଚିନ୍ତା ମୂର୍ତ୍ତି କାମନା ଏବଂ ବାସନା ସହିତ, ମାନସିକ ସହିତ ଜଡ଼ିତ ହୋଇଥାଏ। ପୁଣି ଚିନ୍ତା ଶକ୍ତି ବିଭିନ୍ନ ପ୍ରକାର ରଙ୍ଗ ବି ହେଇଥାଏ। ଚିନ୍ତା ମୂର୍ତ୍ତିର ଗୋଟେ ସାଧାରଣ, ସହଜ, ସରଳ ଚିନ୍ତା ମୂର୍ତ୍ତିର ରଙ୍ଗ ଗୋଟିଏ ପ୍ରକାର ହେଇଥାଏ ଏବଂ ତାହା ଖୁବ୍ ଉଜ୍ଜଳ ହେଇଥାଏ। ଆଉ ସେଥିରେ କୌଣସି କାମନା ଜଡ଼ିତ ନଥାଏ। କିନ୍ତୁ ଯେଉଁ ଚିନ୍ତା ମୂର୍ତ୍ତି ସହିତ କାମନା ଜଡ଼ିତ ଥାଏ, ତାର ରଙ୍ଗ ବିଭିନ୍ନ ପ୍ରକାର ହେଇଥାଏ ଏବଂ ତାର ଏହି ରଙ୍ଗ ଆଉ ଆକାର ଚିନ୍ତାର ତୀବ୍ରତା, କାମନାର ତୀବ୍ରତା ଓ ସ୍ୱରୂପ ଉପରେ ନିର୍ଭର କରିଥାଏ। ଯେମିତି ଆମେ ଯେତେବେଳେ କିଛି ଗାଣିତିକ ଏବଂ ଦାର୍ଶନିକ ବିଷୟରେ ଚିନ୍ତା କରୁ, ତେବେ ତାହା ଆମର ମାନସିକ ଭାବରେ ଆମ ମାନସିକ କ୍ଷେତ୍ରରେ ପରିପ୍ରକାଶ କରିଥାଏ ଏବଂ ତାହା ସେଇଠି ହିଁ ବିଶ୍ଳେଷଣ ହୋଇଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ଅସାଧୁ ବ୍ୟକ୍ତିର ମନ୍ଦ ଗୁଣ ବିଷୟରେ ଚିନ୍ତା କରୁ, ତାହେଲେ ଆମର କଣ ହୁଏ ନା ତା ପ୍ରତି ରାଗ ଆସେ
ତା ପ୍ରତି ଦ୍ୱେଷ ଆସେ, ତା ପ୍ରତି ମାନେ ପ୍ରତିଶୋଧ ମୂଳକ ଭାବନା ଆସେ, ଯୋଉଟା କି କାମନା ବାସନା ସହିତ ଜଡ଼ିତ ଥାଏ। ସେଇ କ୍ଷେତ୍ରରେ ଚିନ୍ତା ମୂର୍ତ୍ତି କାମନାରେ ପ୍ରକାଶ ପାଇଥାଏ ଏବଂ ଏହାର ରଙ୍ଗ ମଧ୍ୟ ବିକୃତ ହୋଇଥାଏ। ଏହି ବିକୃତ ରଙ୍ଗ ଦେଖିକି ଜଣାପଡ଼େ ଯେ ଏହି ଚିନ୍ତା ମୂର୍ତ୍ତି ଗୋଟେ ମନ୍ଦ ବା ନିଚ ଧରଣର ଚିନ୍ତାରୁ ପ୍ରସ୍ତୁତ ହେଇଛି ବୋଲି। ପୁଣି ଏହି ଯୋଉ ଚିନ୍ତା ମୂର୍ତ୍ତି ତାହା ଗୋଟେ ଜୀବନ୍ତ ପଦାର୍ଥ। ତାହା ଯେଉଁ ଲୋକର ଚିନ୍ତାରୁ ସୃଷ୍ଟି ହୁଏ ସେହି ଲୋକ ଉଦ୍ଦେଶ୍ୟରେ ହିଁ ସେ ବ୍ରତୀ ହୋଇଥାଏ। ଆଉ ଏହି ଚିନ୍ତା ଶକ୍ତିର ସ୍ୱରୂପ ଶକ୍ତି ଉପରେ ଏହି ଚିନ୍ତା ମୂର୍ତ୍ତିର ସ୍ଥାୟିତ୍ୱ ନିର୍ଭର କରିଥାଏ। ହୁଏତ ସେ କ୍ଷଣସ୍ଥାୟୀ ହେଇଥାଏ, ନହେଲେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ରହିଯାଇଥାଏ। ପୁଣି କହନ୍ତି ଚିନ୍ତା ମୂର୍ତ୍ତି ହେଲା ଚେତନଶୀଳ ନୁହେଁ। ସେଥିପାଇଁ ଏହା ସୁଖ ଦୁଃଖ ଭଲ ମନ୍ଦ କିଛି ବି ଅନୁଭବ କରିପାରେ ନାହିଁ। କାମ ଲୋକରେ ଆଉ ନିମ୍ନ ମାନସ ଲୋକରେ ପ୍ରକାଶ ପାଉଥିବା ଚିନ୍ତା ମୂର୍ତ୍ତି ଗୁଡ଼ିକ କାର୍ଯ୍ୟ ଅନୁସାରେ 3 ଭାଗରେ ବିଭକ୍ତ କରାଯାଏ। ପ୍ରଥମରେ ହେଲା ଚିନ୍ତା ମୂର୍ତ୍ତି ଯାହା ଅନ୍ୟ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟରେ ଚିନ୍ତା ମୂର୍ତ୍ତି ଯାହା ନିଜ ପାଇଁ ଉଦ୍ଦିଷ୍ଟ ଏବଂ ତୃତୀୟରେ ଚିନ୍ତା ମୂର୍ତ୍ତି ଯାହା କାହା ପାଇଁ ଉଦ୍ଦିଷ୍ଟ ନୁହେଁ। ଚିନ୍ତା ମୂର୍ତ୍ତି ଯାହା ନିଜ ଅନ୍ୟ ପାଇଁ ଉଦ୍ଦିଷ୍ଟ ସେ ବିଷୟରେ ଆମେ ଆଜି କହିବା। ଚିନ୍ତା ମୂର୍ତ୍ତି ଯୋଉଠି ଯାହା ଅନ୍ୟ ପାଇଁ ଉଦ୍ଦିଷ୍ଟ ଥାଏ ସେଇ କ୍ଷେତ୍ରରେ କ'ଣ ହୁଏ, ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ନିଜ ଚିନ୍ତା ଦ୍ୱାରା ପ୍ରଭାବିତ କରିବାକୁ ଚାହୁଁଥିବ, ତେବେ ସେ ଅନୁରୂପ ବ୍ୟକ୍ତିର ସେଇ ଅନ୍ୟ ଜଣେ ବ୍ୟକ୍ତିର ଅନୁରୂପ ଚିନ୍ତା ଶକ୍ତି ମଧ୍ୟ ଥିବା ଦରକାର। ଯଦି ସେପରି ଚିନ୍ତା ଶକ୍ତି ନଥିବ, ତାହେଲେ ସେଇ ଯାଇଥିବା ଚିନ୍ତା ଶକ୍ତି ପୁଣି ସ୍ରଷ୍ଟାଙ୍କ ପାଖକୁ ଫେରି ଆସିବ ଏବଂ ସ୍ରଷ୍ଟାଙ୍କୁ ଅଧିକ ଚିନ୍ତାରେ ପକେଇଦେବ ଏବଂ ତାଙ୍କର ବହୁତ କ୍ଷତି ବି କରିବ, ଶାରୀରିକ ଆଉ ମାନସିକ ଭାବରେ। ଦ୍ୱିତୀୟରେ ଯଦି ଚିନ୍ତା ଶକ୍ତି ଯାହା ନିଜ ପାଇଁ ଉଦ୍ଦିଷ୍ଟ, ଯେଉଁ ଚିନ୍ତା ଅନ୍ୟ ପାଇଁ ନୁହେଁ ନିଜ ପାଇଁ ଉଦ୍ଦିଷ୍ଟ ଥିବ, ନିଜ ସମ୍ପର୍କୀୟ ଚିନ୍ତା ମୂର୍ତ୍ତି ସବୁବେଳେ ସ୍ରଷ୍ଟାଙ୍କର ଚାରିପଟେ ଭାସମାନ ଅବସ୍ଥାରେ ଥାଏ ଆଉ ଟିକେ ସୁଯୋଗ ପାଇଲେ ସେ ସ୍ରଷ୍ଟାଙ୍କୁ ପ୍ରଭାବିତ କରିଥାଏ। ମନେକର ଜଣେ ବ୍ୟକ୍ତି ଚାହୁଁଛି ଆଉ ଜଣେ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ, ତା ମନରେ ସବୁବେଳେ ତା ପ୍ରତି ଥିବ ମାନେ ଦରଦ ଥିବ, ତାକୁ ସାହାଯ୍ୟ କରିବାକୁ ଚାହୁଁଥିବ, ତାହେଲେ ଯଦି ଟିକିଏ ସୁଯୋଗ ପାଇବ ତାହେଲେ ସେ ଆଗେଇ ଯିବ ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ସାମ୍ନାରେ ଠିଆ ହେବା ପାଇଁ। ସେମିତି ଯଦି ଜଣେ ବ୍ୟକ୍ତିର କିଛି ଅସାଧୁ ଗୁଣ ଥିବ, ମାନେ ଅନ୍ୟର ଧନ ପ୍ରତି ଲୋଭ ଥିବ, ସମ୍ପତ୍ତି ପ୍ରତି ଲୋଭ ଥିବ, ତାହେଲେ ସେ ଟିକେ ସୁଯୋଗ ପାଇଲେ ଚୋରି କରିବା ଆରମ୍ଭ କରିଦେବ। ସେମିତି ଚିନ୍ତା ମୂର୍ତ୍ତି ଯାହା କାହା ପାଇଁ ଉଦ୍ଦିଷ୍ଟ ନୁହେଁ, ସେଇ ସବୁ ଚିନ୍ତା ମୂର୍ତ୍ତି ମନ୍ଦ ଚିନ୍ତା ମୂର୍ତ୍ତି, ତାର କୌଣସି ମୂଲ୍ୟ ନାହିଁ, ତାହା ହେଲା ମୂଲ୍ୟହୀନ। ସେଇ ସବୁ ଚିନ୍ତା ମୂର୍ତ୍ତି ସବୁ ସବୁବେଳେ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଥାଏ ଆଉ ଟିକେ ସୁବିଧା ପାଇଲେ ସେ ଆସି ମାନେ ମନୁଷ୍ୟମାନଙ୍କୁ ଆମମାନଙ୍କୁ ପ୍ରଭାବିତ କରିଥାଏ। ଆମେମାନେ ଚିନ୍ତା କରୁଥିବା ସମସ୍ତ ଚିନ୍ତାର 1/4 ବି ଆମର ନିଜର ଚିନ୍ତା ନୁହେଁ। ଅନ୍ୟମାନଙ୍କର ଚିନ୍ତା ମୂର୍ତ୍ତି ସବୁ ଆମର ଚିନ୍ତା ଶକ୍ତି ରୂପରେ ଆସିକି ପ୍ରକାଶିତ ହୁଏ। ତେଣୁ ଆମର ଅଭ୍ୟାସ ଓ ଚରିତ୍ର ଗଠନ ଦିଗରେ ଚିନ୍ତା ଶକ୍ତିର ଏକ ବିଶେଷ ଭୂମିକା ରହିଛି। ଚିନ୍ତା ଶକ୍ତି ଆମର କାମ ଶରୀର, ନିମ୍ନ ମାନସ ଶରୀର ଓ କାରଣ ଶରୀରକୁ ବହୁତ ମାତ୍ରାରେ ପ୍ରଭାବିତ କରେ। ଉତ୍ତମ ଚିନ୍ତା ଶକ୍ତି ଦ୍ୱାରା ଏହି ଶରୀର ଗୁଡ଼ିକ ଶୁଦ୍ଧ ହୋଇଥାଏ ଏବଂ
मंद चिंता शक्ति द्वारा यही शरीर गुड़िक अशुद्ध बा कलुषित होता है। पुणी यही जो तीनोटी शरीर निम्न मानस शरीर काम शरीर आउ कारण शरीर एमानकर स्पंदनर प्रभाव मध्य मनुष्य उपरे पड़ी था एवं मनुष्यर कामना भावना को यथेष्ट प्रभावित करिଥାଏ। शुद्ध शरीर रे उन्नत कामना और चिंतार उद्रेक होता है एवं अशुद्ध शरीर रे नीच कामना भावनार उद्रेक होता है। जमती अन्य मानकर कामना भावना आमको प्रभावित करे सेमिति आम मानकर कामना भावना मध्य अन्य मानक प्रभावित करिଥାଏ। तो एथिरो आमे जानुचे चिंता शक्तिर प्राधान्यता केते अधिक रही। तेणु आमे ताकू अଯଥା अपचय करबानी एवं ताकू उचित मार्ग रे परिचालित करी आम निजर एवं अन्य मानकर आध्यात्मिक और नैतिकर उन्नति करबा निहाती उचित। आ गोटे क्वेश्चन आछि जे चिंता मार्ग रे एही शक्ति को आमे किपरि विनियोग कर परिबा। आमे जानुचे जे चिंता शक्तिर विशेष भूमिका रही आम जीवन रे आमर मानसिक गठन मानसिक उन्नति रे बा आध्यात्मिक दिगरे सेति आमे ताकू उचित मार्ग रे परिचालित करिबा। सब बेले मन रे सत् चिंता सत् भावना आनिबा दुश्चिंता को स्थान दबा सेति आमे सब बेले किछि ना किछि कार्य रे व्यस्त रहिबा। जदि आमे सब बेले कार्य व्यस्त रहि परिबा तले मंद चिंता केबे भी आसिकी हमको प्रभावित करि परिबो नाही। आ जदि मंद चिंता आसीबो ताहाले भी से फेरी जीवो ता बाटे बाटे हमको क्षति पहुंचाई परिबो। आ जदि हमर किछि कार्य नहीं आमे खाली रे बसचे ताहाले आमे एम्ति सत् भावना सत् चिंता रे मौजूद रहिबा जहा फल कि सेही परिस्थिति रे जदि बाहर किछि मंद चिंता आसिला ताहा भी प्रवेश कर परिबो नै आम भितरे काहेकि ना हमर मन रे एट ए टाइम गोटे चिंता ही प्रवेश करि पारे। जदि मंद चिंता भल चिंता को बाधा दे भितरे प्रवेश करि परिबो नै ताले से भी आपे आपे फेरी जिवो। पुणी एमिति भी हुए जेतेबेले हमर किछि कार्य नहीं आमे कोन करिबा ना भल भल मूल्यवान बही सब आनी की पढ़िबा सेथिरो मूल्यवान पंक्ति सब मने रखिबा नोट करिबा नहले एमती आध्यात्मिक बही सब आनी की ताको भल भल पंक्ति को मने रखिबा ताको बोलिबा नोट रे लिखिबा फल रे हमर मन शुद्ध हबो पवित्र हबो एवं हमर चारिपटर परिवेश मध्ये शुद्ध पवित्र हबो। आउ जो माने हमठु सुनुथिबे से माने भी खुशी ही पारंती सेति पे हम मनर स्थिरता निहाती दरकार। आउ गोटे कथा हला जदि हमर आउ किछि काम नाही ताहले तो आमे व्यस्त रहिबा आ जो काम रे व्यस्त रहिबा से कामटा को खूब मन ध्यान एकाग्र भाव रे करिबा। जदि गोटे काम को आमे मन ध्यान दे एकाग्र भाव रे करि परिबा ताले हमर मन अलगा आड़ को नथिबो केवल से काम रे मन थिबो। एमिति जदि आमे काम रे पूरा मजी रहिबा ताहले हमर कामटी तो भलो हबो सठिक हबो और सुंदर हबो अन्य माने भी खुशी रहबे। आ से केस रे हमको मंद चिंता आसिकी प्रभावित करि परिबो नै। सेथि पई हमर अभ्यास दरकार मन रे एकाग्रता आनिबा पई अभ्यास भी दरकार ध्यान भी दरकार। ध्यान करबा पई सबुटु गोटे सहज उपाय हला हमर निजर प्रिय ठाकुरंकर रूप को आ तांको पाद पद्म को जदि आमे आखि बंद करी स्मरण करबा ताहले भी हमर ध्यान हो जिवो आ हमर एकाग्रता भी बढ़िबो। तापर अछि चिंता शक्ति द्वारा आमे केमति चरित्र को गठन करबा। चिंता शक्ति द्वारा चरित्र गठन करिया कोले जने जदि चाहूची ताहले से प्रथमे पॉइंट आउट करिवो ता चरित्र रे कोन दोष दुर्बलता रहिछि। मने कर जने
ସବୁବେଳେ ଚିଡ଼ଚିଡ଼ି ହେଉଛି, ତାକୁ ଯାହା କହିଲେ ବିରକ୍ତି ପ୍ରକାଶ କରୁଛି, ସେ କ୍ଷେତ୍ରରେ କ'ଣ ହବ ନା ତାକୁ ଧୈର୍ଯ୍ୟ ନିହାତି ଧରିବା ଦରକାର ପଡ଼ିବ, ଆଉ ତାକୁ ଶାନ୍ତ ରହିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ଆଉ ଏଇଟା ଏତେ ସହଜ ନୁହେଁ, କାରଣ ଏଇ ଯେଉଁ ଚିଡ଼ଚିଡ଼ା ମନୋଭାବ, ବିରକ୍ତି ମନୋଭାବ ତାର ଗୋଟେ ଦିନର ଗୁଣ ନୁହେଁ। ଏ କେତେ ଦିନର, କେତେ ମାସର, ବର୍ଷର, ଏମିତିକି କେତେ ଜନ୍ମରୁ ବି ରହି ଆସିଛି। ଯଦି ଏତେ ଦିନର ଏହି ଗୁଣଟି ରହିଛି ତାହେଲେ ସାଙ୍ଗେ ସାଙ୍ଗେ ତ ଚାଲିଯିବନି। ସେଥିପାଇଁ ଦୃଢ଼ ସଂକଳ୍ପ ଦରକାର, ଆଉ ସାଧନା ବି ଦରକାର। ଏମିତି ପରିସ୍ଥିତିରେ ଦିନର ଆରମ୍ଭରେ ମନେକର ଜଣେ ଚାହିଁବ ଯେ ମୁଁ ଆଜି କାହା ଉପରେ ରାଗିବିନି, କାହା ଉପରେ ଚିଡ଼ଚିଡ଼ି ହେବିନି, କାହା ଉପରେ ବିରକ୍ତି ପ୍ରକାଶ କରିବିନି, ଏଇଆ ମନରେ ଦୃଢ଼ ସଂକଳ୍ପ ଧରିବ ଏବଂ ତାପରେ ଯାଇ ଗୋଟେ ରୁମ୍ରେ ଗୋଟେ କୋଣରେ ପଶି ଆଖି ବନ୍ଦ କରି ବସିବ ଏବଂ ଚିନ୍ତା କରିବ ଯେ ଶାନ୍ତ ମୁଁ ଯଦି ରହିବି ତାହେଲେ ମୋର କ'ଣ ଉପକାର ହେବ, ମୁଁ ଯଦି ଧୈର୍ଯ୍ୟ ଧରିବି ମନରେ ତାହେଲେ ମୋର କ'ଣ ଉପକାର ହେବ, এই ବିଷୟରେ ସେ ବିଶ୍ଳେଷଣ କରିବ। ଆଉ ଯଦି ସେ ଶାନ୍ତ ନ ରହିବ କ'ଣ କ୍ଷତି ହେବ ଏବଂ ଧୈର୍ଯ୍ୟ ନ ରଖିବ ତାହେଲେ ତାର କ'ଣ କ୍ଷତି ହେବ, এই ବିଷୟରେ ଭଲ ଭାବରେ ଚିନ୍ତା କରି ତା ମନକୁ ସେ ଦୃଢ଼ କରିବ। ଫଳରେ ଧୀରେ ଧୀରେ, ବହୁତ ଧୀରେ ଧୀରେ ତାର ଅଭ୍ୟାସ ହେବ ଏମିତି ଶାନ୍ତ ରହିବା ପାଇଁ ଆଉ ଧୈର୍ଯ୍ୟ ରଖିବା ପାଇଁ। ଫଳରେ ତାର ଯେଉଁ ବିରକ୍ତି ଭାବ, ଚିଡ଼ଚିଡ଼ା ଭାବ ଧୀରେ ଧୀରେ କମିବାକୁ ଲାଗିବ। ଯଦି ଚିନ୍ତା ଶକ୍ତିକୁ ଆମେ ଯତ୍ନରେ ସାଇତି ରଖିପାରିବା, ଅଯଥା ଅପଚୟ ନ କରିବା, ତାହେଲେ ତାହା ଆମର ବହୁତ କାମରେ ଲାଗିପାରିବ। ଏମିତି ବି ହୁଏ ସଂସାରରେ ଆମେ ବେଳେବେଳେ ବହୁତ ମ୍ରିୟମାଣ ହେଇଯାଉ, କାହିଁକି ନା ଯଦି କିଛି ଗୋଟେ ଦୁଃଖଦ ସମ୍ବାଦ ଆସିକି ଆମ ସାମ୍ନାରେ ପହଞ୍ଚିଗଲା ଆମେ ବହୁତ ଭାଙ୍ଗି ପଡ଼ୁ, ଅଧୀର ହେଇଯାଉ, ନିଜକୁ ନିୟନ୍ତ୍ରଣରେ ରଖିପାରୁନା ଏବଂ କାନ୍ଦି ପକାଉ। ଦୁଶ୍ଚିନ୍ତା ଆମକୁ ବହୁତ ଚିନ୍ତିତ କରି ପକାଏ। ଏସବୁ ଆମର ମାନସିକ ସ୍ଥିରତାକୁ ଅସ୍ଥିର କରିଦିଏ, ତେଣୁ ଅଯଥାରେ ଆମେ କାନ୍ଦି ପକାଉ। କିନ୍ତୁ ଏଇଟା ତ ଠିକ୍ ନୁହେଁ। ଆମକୁ এই ସମୟରେ ପୂର୍ଣ୍ଣ ମାତ୍ରାରେ ଧୈର୍ଯ୍ୟ ଧରି ଆଗକୁ ବଢ଼ିବାକୁ ପଡ଼ିବ, ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଏମିତି ଶାନ୍ତ ରହି ଧୈର୍ଯ୍ୟକୁ ଯଦି ପାଥେୟ କରି ଆମେ ପରିସ୍ଥିତିକୁ ମୁକାବିଲା କରିବା, ତାହେଲେ ଧୀରେ ଧୀରେ ଏହା ଆମର ଅଭ୍ୟାସରେ ପରିଣତ ହେଇଯିବ ଏବଂ ଆମକୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ମନରେ ଧୈର୍ଯ୍ୟ ବହୁତ ଦେବ ଏବଂ ଆମର ଶକ୍ତି ବି ବଢ଼ିବ। ଆମର ମାନସିକ ଶକ୍ତି ସ୍ଥିର ରହିଲେ ଆମେ ନିଜର ତ ଉପକାର କରିବା, ଅନ୍ୟମାନଙ୍କର ମଧ୍ୟ ଉପକାର କରିପାରିବା। ଯଦି କୌଣସି ବ୍ୟକ୍ତି ଗୋଟେ ଦୁଃଖରେ ରହିଛି, ତାର ଗୋଟେ କିଛି ଅସୁବିଧା ହେଇଛି, ଆଉ ଆମେ ତା ପାଇଁକା ସମବେଦନା ଜ୍ଞାପନ କରିବାକୁ ଚାହୁଁଛେ, ତେବେ ମାନସିକ ରୂପରେ ଚିନ୍ତା ଶକ୍ତି ଦ୍ୱାରା ଆମେ ତା ପାଖକୁ ସମବେଦନା ପଠାଇ ପାରିବା ଏବଂ ତାର ମଙ୍ଗଳ କାମନା ମଧ୍ୟ କରିପାରିବା। ଏମିତି କଲେ କ'ଣ ହେବ ନା ସେଇ ବ୍ୟକ୍ତି ସେ ମଧ୍ୟ ମାନସିକ ସ୍ତରରେ ଆମର ସମବେଦନା, ମଙ୍ଗଳ କାମନାକୁ ବୁଝିପାରିବ। ଫଳରେ ତାର ଦୁଃଖର କିଛିଟା ଉପଶମ ହେଇପାରିବ। ଯଦି କାହାର କିଛି ଦୁର୍ଗୁଣ ରହିଛି, ତାହେଲେ ଆମେ ତାର ସେଇ ଦୁର୍ଗୁଣ ଗୁଡ଼ାକୁ କେବେ ଭାବିବାନି, ତାର ସୁଗୁଣକୁ ଭାବିବା। କାରଣ ସବୁ ମନୁଷ୍ୟଙ୍କର କିଛିଟା ଦୁର୍ଗୁଣ, କିଛିଟା ସୁଗୁଣ ରହିଥାଏ। ହୁଏତ ଦୁର୍ଗୁଣ ଅଧିକା ରହିଥିବ, ନହେଲେ ହୁଏତ ସୁଗୁଣ ଗୁଡ଼ାକ ଅଧିକା ରହିଥିବ। ତେଣୁ ଆମେ ଯଦି କେବଳ ସୁଗୁଣ ବିଷୟରେ ଚିନ୍ତା କରିବା, ତାହେଲେ ସେଇ ବ୍ୟକ୍ତିର ଦୁର୍ଗୁଣ ଗୁଡ଼ାକ ଧୀରେ ଧୀରେ କ୍ଷୟ ହେଇଯିବ ଏବଂ ସେ ସୁଗୁଣ ପ୍ରତି ଆକୃଷ୍ଟ ହେବ ଏବଂ ବହୁତ ଭାବରେ ପ୍ରଭାବିତ ମଧ୍ୟ ହେଇପାରିବ। ସେମିତି ଜଣେ ବ୍ୟକ୍ତି ଯଦି ମଦ୍ୟପାନ କରୁଛି, ଆମେ ତାକୁ ବୁଝେଇବା କାହିଁକି ଏତେ ମଦ୍ୟପାନ କରୁଛି, କାରଣ ତାର ତ କ୍ଷତି ବହୁତ ହେଉଛି, ତା ପରିବାରର ବି କ୍ଷତି ହେଉଛି ଆଉ ସମାଜର ବି କ୍ଷତି ହେଉଛି। ତ ସେଇ କ୍ଷେତ୍ରରେ ତାକୁ ଆମେ ବୁଝେଇଲେ ସେ କ'ଣ ଆମ କଥା ଶୁଣିବ? ଜମା ଶୁଣିବନି। ଓଲଟି ସେ ଆମ ଉପରେ ବିରକ୍ତ ହେବ, ଆକ୍ରମଣାତ୍ମକ ଉପକ୍ରମ କରିବ, ଆମକୁ କେମିତି ଆଟାକ୍ କରିବ, କି ପିଟି ଦେବ, କି ଗାଳି ଦେବ, ଏମିତି।
तो सेई केसरे आमको कौन करिया पड़िबो सेई केसरे आमे ताकू से जेतेबेले निद्रा जाइथिबो सेतेबेले आमे ताकू बुझेबाकू पड़िबो काहेकि ना निद्रा अवस्था रे ता शरीर रे भौतिक शरीर स्पंदन प्रभाव न थाए ता मनटा पूरा स्थिर होइकी थाए आउ से समय रे निद्रित अवस्था रे से सक्षम होइथे हमर कथा सुनिबाकू आमे ताकू खूब भल भाबरे बुझेबा खूब स्नेहर सहित कोमलता सहित बुझेबा एवं ता मन को छुई पाला परी बुझेबा जे मद्यपान द्वारा केमिति ता परिवार रो तार एते अनिष्ट होची एमिति बुझेला फल रे तार मनटा हुई तो बुझी जीवो से निद्रित अवस्था रे ही से बुझी पारिबो आउ जतेबेले जागृत हो धीरे धीरे तार बुझिबा शक्ति जोगु से टिके टिके अभ्यास करिवो से सब जिंस मद्यपान को छाड़िबा पे एमिति कि आमे जदि निद्रित अवस्था रे थिबा भी सेतेबेले अन्य व्यक्ति की मध्य चिंता शक्ति पठेई पारिबा काहेकि ना निद्रित अवस्था रे आमे बेसी सक्षम सेतेबेले भौतिक शरीर स्पंदन प्रभाव आम उपर पड़े नहीं से चिंता शक्ति निर्विघ्न रे काम करि पारे बहुत गुड़े गाणितिक दार्शनिक समस्यार समाधान एमती निद्रित अवस्था ही होता है कारण साधारण मनुष्य जागृत थिला बेले जेउ सब विषय रे चिंता करिथाए तार निद्रित अवस्था रे सेही सब चिंता ता मानस लोक रे आसीथाए जदि किछि गाणितिक आ दार्शनिक समस्यार समाधान हेउ न थाए आ ताकू जदि जागृत अवस्था रे चिंता करा जाए तापरे निद्रा गले मानसिक स्तर रे से निद्रित अवस्था रे से सब समस्यार समाधान हो जाए एवं ताहार वार्ताटा मस्तिष्क को जणै दिया जाए तापरे जेतेबेले से पुणी जागृत अवस्था को आसे तार से पूर्व समाधानटी मन पड़ जाए एवं ताहाकू मानसिक स्तर रे बहुत से साहाय्य करिथाए एमिति कि आमे निद्रित अवस्था रे आउ जणे निद्रित व्यक्ति को मध्य चिंता शक्ति द्वारा साहाय्य करि परिबा केमिति ना आमे जदि जणे लोक जदि दुख पाउची कष्ट पाउची आमे ताकू साहाय्य करबा को चाहूचे ताहले आमे जतले निद्रा जीवा पूर्वरु सेही व्यक्तिर रूप को तीव्र भाव रे मन रे चिंता करके निद्रा जीवा निद्रा रे आमे से व्यक्ति को देखिबा ता सहित कथबार्ता हबा आउ तार भल मंद तार दुखर केमती निराकरण हबो से विषय ताकू उपाय मध्य बतई परिबा आमे जतले जागृत थाए सेतबेले केवल चिंता शक्ति द्वारा आमे साहाय्य करूचे किंतु जेतबेले आमे निद्रित अवस्था रे थिबा सेतबेले आमे चिंता शक्ति सह आमे जाई काम लोकरे सेही व्यक्ति सहित भेट हे परिबा ता सहित कथबार्ता हे परिबा एवं तार दुखर निराकरण पई ताकू उपाय भी बतई दबा जेमिति मद्यपटी को आमे तले जागृत थिबा बरे आम चिंता शक्ति द्वारा ताकू बुझौतिले से थिला निद्रित आमे थिले जागृत सी गोटे प्रकार आ जतबेले आमे निद्रित अछि आउ जणे निद्रित व्यक्ति अछि ताकू आमे एमती तार रूप को तीव्र भाव रे मन रे चिंता करी निद्रा गले निद्रित अवस्था रे तार प्रॉब्लम आमे सॉल्व कर परिबा कथा आछि चिंता शक्ति द्वारा आम मानकर क्रम विकास त्वरान्वित किपरि करि परिबा उत्तम चरित्र गठन और सद्गुणर अधिकारी हिला क्रम विकासर प्रथम पांच जदि आमे एई चिंता शक्ति द्वारा निजर चरित्र को गठन करि परिबा भल भाबरे एवं सद्गुणर अधिकारी हे परिबा ताहाले आपे आपे क्रम विकास त्वरान्वित हे परिबा आमर मन आत्मार एक शरीर मात्र वर्तमान क्रम विकास आमर मानसिक स्तर रे अछि चिंता शक्ति द्वारा आमे आमर मन को संयम करि परिबा
आमे जानिछे जे निम्न मानस शरीर कामना वासना सहित जड़ित थाए। जदि कामना वासना को शुद्ध करा जाए तेबे निम्न मानस शरीर मध्य शुद्ध होई परिबो। फଳରେ ଏହି ଶରୀର शुद्ध ହେଲେ मनुष्यर क्रम विकास त्वरान्वित होई परिबो। आत्मा मध्य गोटे शुद्ध शरीर को नेकी ता निज इच्छा अनुसार व्यवहार करि परिबो। फଳରେ आमर मनर जो असंयम भाव गुड़ाक आपे आपे बंद हो जिवो। सेथिपाई चिंता शक्ति द्वारा निजर मन और भावना को परिशुद्ध करी उत्तम चरित्र गठन पूर्वक एही शक्तिर अजथा अपव्यय न करी क्रम विकास को त्वरान्वित करा जाई परिबो। प्रश्न आसी था जे चिंता शक्ति द्वारा भौतिक पदार्थ प्रभावित हुए कि और भौतिक शरीर स्वास्थ्य चिंता शक्ति द्वारा प्रभावित हुए कि ना। निश्चय आमे कहबा निश्चय चिंता शक्ति द्वारा भौतिक पदार्थ प्रभावित भल मात्रा रे होइଥାଏ। आम चिंता शक्तिर स्पंदन आम चारिपटे थिबा समस्त पदार्थ उपरे पड़ी थाए। मनकर आमे गोटे रूम रे अच्छे से रूम रे थिबा आम चारिपटे समस्त आसबाब पत्र बही पत्र टेबुल चेयर समस्त उपरे आम चिंता शक्तिर प्रभाव पड़ता है। जदि से रूम को जड़े अन्य जड़े व्यक्ति प्रवेश करिवो ताले सेठी से किछि गोटे चुंबकीय आकर्षण परि अनुभव करि परिबो। सेथिपई कहंती जे गोटे घरे जदि किछि मंद चिंता करा जाए कि अन्यर अनिष्ट करिवार चिंता करा जाए ताहाले तार वातावरण परिवेश एमिति हेतिबो से रूम को जे आसी रहइबो से मध्ये सेई भलिया मंद चिंता करिवा को आरंभ करिबो। एमिति भी देखा जायछि जे गोटे कारागृह रे आत्महत्या करिवार कामनाटा एते तीव्र थिला जे सेई कारागार रे जेउ कैदी आसिके रहुथिले समस्ते गोटे पर गोटे आत्महत्या करथिले। सेथिपई मंद चिंतार केते अनिष्टकारी गुण एथुरु आमे जानि पारुछे। तो भल चिंतारे भल स्पंदन थाए और मंद चिंतारे मंद स्पंदन थाए। भल चिंतारे जो भल स्पंदन थाए ताहा अन्य मानकु आकर्षित करि थाए। एमती देखा जाय कि आम समाज रे बेले बेले छोट छोट छुआ माने डरंती चमकती नले तांको देह भी एमती हठात खराब हो जाए। बड़ माने भी एई भलिया परिस्थितिर सम्मुखीन होइतांती देह हठात खराब हो जाए। तो सेई क्षेत्र रे आम घरर जो माने गुरुजन व्यक्ति नले पुरुणा आमर गुरुजन वयस्क गुरुजन व्यक्ति माने कहंती जे डेउरिया पिंदिया पे आ से डेउरिया पिंदिला परे भी देखा जाय छी जे देह भल हो जाए तार बहुत उपकार मिले। तार कारण हैला कोन ना सेई डेउरिया भितरे तीव्र भल चिंता शक्तिर तीव्र स्पंदन रखा जाय थे जहा कि पिंदितिबा लोक को बहुत प्रभावित करि थे एवं पिंदितिबा व्यक्ति सेतुरु उपकार पाई तार निजर बहुत लाभ निजर बहुत उन्नति करि थे निजर स्वार्थ निजर स्वास्थ्य अवस्था बा मनर अवस्था को प्रभावित करि थे। एथुरु आमे जानि पारुचे जे गरीब लोक धनी लोक स्वास्थ्यवान लोक हो कि रोगी लोक हो छोट छुआ हो छोट छुआ में युवक होंतु बा वृद्ध होंतु समस्तंकर चिंता करिवार शक्ति अछि। तो भल चिंता कले भल फल मिलिबो एवं मंद चिंता कले मंद चिंता फलिबो एवं ताहा चारिपटकू प्रभावित करिवो एवं क्षति करिवो। किंतु भल चिंता चारिआडकू आकर्षित करिवो एवं समस्तंकर मंगल साधन करिवो। सेथिपई आमे हमर चिंता शक्ति को अजथा अपचय न करी ताकू उचित मार्ग रे लगेई ए समाजर कल्याण करिबा
ଆମ ନିଜର କଲ୍ୟାଣ କରିବା, ଯାହାଫଳରେ କି ଆମେ ଆଧ୍ୟାତ୍ମିକ ମାର୍ଗରେ ଭଲ ଭାବରେ ଖୁବ୍ ଦ୍ରୁତ ଗତିରେ ଅଗ୍ରସର ହେଇପାରିବା। କାହିଁକି ନା ଈଶ୍ୱରଙ୍କର ଆଶୀଷ ଆମ ଉପରେ ବର୍ଷିବ। ଆଜି ଏତିକି କହି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ମୋର ପ୍ରଣାମ।